ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପୋଷଣ ବିଷୟର ଆମର 50 ଗୋଟି ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ କି ମୋଷ୍ଟ ଅଫ୍ the time ଏକ୍ଜାମ୍ରେ ହିଁ ପଡ଼ିଥାଏ। ଓକେ, ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍। ତ ନମ୍ବର 1 କୋଶ୍ଚିନ୍ ଅଛି, ଜୀବ ଶରୀରରେ ସରଳ ଖାଦ୍ୟର ଡ୍ୟାସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଆନ୍ସର୍ ହେଉଛି ଦହନ ବା ଜାରଣ। କୋଶ୍ଚିନ୍ ନମ୍ବର 2 ଅଛି, ଡ୍ୟାସ୍ରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଉତ୍ତର ହେଉଛି ଶ୍ୱେତସାର। କୋଶ୍ଚିନ୍ ନମ୍ବର 3 ଅଛି, କୋଷୀୟ ଶୋଷଣ ବେଳେ ଡ୍ୟାସ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଉତ୍ତର ଶ୍ୱେତସାର। ନେକ୍ସଟ ଅଛି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଆନ୍ସର ହେଉଛି ପୃଷ୍ଟିସାର ବା ପ୍ରୋଟିନ୍। ନେକ୍ସଟ ଅଛି, କୋଷଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଉତ୍ତର ହେଉଛି ଲିପିଡ୍ ବା ସ୍ନେହସାର। ନେକ୍ସଟ ଅଛି, ଶରୀରରେ ଡ୍ୟାସ୍ ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଉତ୍ତର ହେଉଛି ସ୍ନେହସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ଉତ୍ତର ହେଉଛି କ୍ୟାଲସିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଉତ୍ତର ହେଉଛି ଲୌହ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶରୀରରେ ଆୟନର ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଉତ୍ତର ହେଉଛି ଧାତୁସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୋଷ ରସର ପ୍ରାୟ ଡ୍ୟାସ୍ରୁ ଡ୍ୟାସ୍ ଭାଗ ଜଳ। ଉତ୍ତର ହେଉଛି 70ରୁ 90। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ଉତ୍ତର ହେଉଛି 3ରୁ 4 ଲିଟର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ଡ୍ୟାସ୍ କୁହାଯାଇଥାଏ। ଉତ୍ତର ହେଉଛି ସ୍ୱଭୋଜୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଆଦି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ପରଭୋଜୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଡ୍ୟାସ୍ ପୋଷଣ ଦେଖାଯାଇଥାଏ। ଉତ୍ତର ହେଉଛି ମୃତୋପଜୀବୀୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଉତ୍ତର ହେଉଛି ପରଜୀବୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇ କୋଲାଇ ବ୍ୟାକ୍ଟେରିଆ ତା ନିଜ ଶରୀରରେ ଡ୍ୟାସ୍ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଉତ୍ତର ହେଉଛି ଭିଟାମିନ୍ ବି 12। ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଉତ୍ତର ହେଉଛି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅନ୍ଧକାର ପ୍ରକ୍ରିୟାରେ ଡ୍ୟାସ୍ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତର ହେଉଛି ରୁବିସ୍କୋ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶାଗ, ପନିପରିବା ଇତ୍ୟାଦିରୁ ଡ୍ୟାସ୍ ମିଳେ। ଉତ୍ତର ହେଉଛି ଜଳରେ ଦ୍ରବୀଭୂତ ହୋଇଥିବା ଭିଟାମିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଉତ୍ତର ହେଉଛି ଥାଇଲକଏଡ୍ ଝିଲ୍ଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲକଏଡ୍ ଥାକଗୁଡ଼ିକ ଡ୍ୟାସ୍ କୁହନ୍ତି। ଉତ୍ତର ହେଉଛି ଗ୍ରାନା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ପାଟିରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଉତ୍ତର ହେଉଛି ତିନି ଯୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା ଡ୍ୟାସ୍। ଉତ୍ତର ହେଉଛି ଚାରୋଟି। ମଣିଷର ପ୍ରତି ମାଢ଼ିରେ ଡ୍ୟାସ୍ଟି କର୍ତ୍ତନ ଦାନ୍ତ ଅଛି। ଉତ୍ତର ହେଉଛି ଚାରୋଟି। ନେକ୍ସଟ କ୍ୱେଶ୍ଚିନ୍, ଟାୟଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡତକୁ ଡ୍ୟାସ୍ରେ ପରିଣତ କରେ। ଉତ୍ତର ହେଉଛି ମାଲ୍ଟୋଜ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯକୃତରୁ ଡ୍ୟାସ୍ ତରଳ ପଦାର୍ଥ କ୍ଷରିତ ହୁଏ। ଉତ୍ତର ହେଉଛି ପିତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏନ୍ଜାଇମ୍ ଏମାଇଲେଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଗ୍ଲୁକୋଜରେ ପରିଣତ କରେ। ଉତ୍ତର ହେଉଛି ଶ୍ୱେତସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲାଇପେଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରେ। ଉତ୍ତର ହେଉଛି ସ୍ନେହସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ରାନ୍ତର ଡ୍ୟାସ୍ ଅଂଶରେ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ ହୋଇଥାଏ। ଉତ୍ତର ହେଉଛି ଗ୍ରହଣୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ରାନ୍ତର ଭିତରେ ଆଚ୍ଛାଦିତ ହୋଇଥିବା ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର ଡ୍ୟାସ୍ ହୋଇଥାଏ। ଉତ୍ତର ହେଉଛି ଅବଶୋଷଣ। ଡ୍ୟାସ୍ ଠାରେ ଆଗ୍ନାଶୟରୁ ଆଗ୍ନାଶୟ ରସ ଓ ଯକୃତରୁ ପିତ୍ତରସ ଆସି ଖାଦ୍ୟ ସହିତ ମିଶିଥାଏ। ଉତ୍ତର ହେଉଛି ଗ୍ରହଣୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ରାନ୍ତର ଶେଷ ଅଙ୍ଗକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଇଲିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଆତ୍ମୀକରଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରୋଟିଏଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଏମିନୋ ଅମ୍ଳରେ ପରିଣତ କରେ। ଉତ୍ତର ହେଉଛି ପୃଷ୍ଟିସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାକସ୍ଥଳୀର ଭିତର ଆଚ୍ଛାଦନରୁ ଡ୍ୟାସ୍ ନିଷ୍କୃତ ହୋଇଥାଏ। ଉତ୍ତର ହେଉଛି ପାଚକ ରସ ଓ ଲବଣାମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଗ୍ନାଶୟ ରସରେ ଡ୍ୟାସ୍ କ୍ଷାର ରହିଥାଏ। ଉତ୍ତର ହେଉଛି sodium hydrogen carbonate. Next question ଅଛି, ସବୁଜ ପତ୍ର ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଯାଏ। ଉତ୍ତର ହେଉଛି ଫୁଟନ୍ତା ସୁରସାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ୍ ଶକ୍ତି ମିଳେ। ଉତ୍ତର ହେଉଛି 16 କିଲୋଜୁଲ୍ ଶକ୍ତି ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାକସ୍ଥଳୀର ଉପର ଅଂଶକୁ ଡ୍ୟାସ୍ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଉତ୍ତର ହେଉଛି ହୃତ୍ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଉତ୍ତର ହେଉଛି ଚର୍ବି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିଶୁ ଅବସ୍ଥାରେ ଡ୍ୟାସ୍ ଦାନ୍ତ ଉଠେ। ଉତ୍ତର ହେଉଛି କ୍ଷୀର ଦାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଦ ବାରିବା ପାଇଁ ଜିଭରେ ଡ୍ୟାସ୍ ରହିଛି। ଉତ୍ତର ହେଲା ସ୍ୱାଦ ମୁକୁଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାକନଳୀରେ ଡ୍ୟାସ୍ ଖାଦ୍ୟର ଚଳନକୁ, ସରି, କ୍ୱେଶ୍ଚିନ୍ ଅଛି, ପାକନଳୀରେ ଖାଦ୍ୟର ଚଳନକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ପୁରସରଣ ବା ପେରିଷ୍ଟାଲସିସ୍। ନେକ୍ସଟ ଅଛି, ଶ୍ୱାସନଳୀର ଦ୍ୱାରରେ ତରୁଣାସ୍ଥିର ପ୍ଲେଟ୍କୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଅଧିଜିହ୍ୱା। ନେକ୍ସଟ ଅଛି, ମଣିଷ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ ଡ୍ୟାସ୍। ଉତ୍ତର ହେଉଛି ଯକୃତ। ନେକ୍ସଟ ଅଛି, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଷ୍ଟ୍ରୋମା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ଧାତୁ ପ୍ରସ୍ତୁତ କରିବା ଡ୍ୟାସ୍ କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ ହୋଇଥାଏ। ତାହେଲେ କେତୋଟି କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ ହୋଇଥାଏ? ଉତ୍ତର ହେଉଛି ଛଅଟି। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ଥିବା ମିଶ୍ରିତ ଗ୍ରନ୍ଥିର ନାମ ଡ୍ୟାସ୍। ଉତ୍ତର ହେଉଛି ଆଗ୍ନାଶୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଥାଇଲକଏଡ୍ ଥଳି ଭିତର ସ୍ଥାନକୁ ଡ୍ୟାସ୍ କୁହାଯାଏ। ତାହେଲେ ଉତ୍ତର ହେଉଛି କ'ଣ? ଲ୍ୟୁମେନ୍। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ପାଚକ ରସରେ ଥିବା ଏନ୍ଜାଇମ୍ର ନାମ ଡ୍ୟାସ୍। ତାହେଲେ ଆର ଆନ୍ସର୍ ହେଉଛି କ'ଣ ନା ପେପସିନ୍। ଓକେ, ତାହେଲେ ଆମେ 50 ଗୋଟି କ୍ୱେଶ୍ଚିନ୍କୁ ବର୍ତ୍ତମାନ ଡିସ୍କସନ୍ କରିସାରିଛେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଓକେ, ଯଦି ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏଠି ରଖିବା। ଜୟ ଜଗନ୍ନାଥ। Thanks for watching.